ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଅଧ୍ୟାୟକୁ। ପ୍ରଥମେ ଆମେ ବିଷୟ ଆରମ୍ଭ କରିବା ପୂର୍ବରୁ ସୂଚୀପତ୍ର ଉପରେ ନଜର ପକାଇବା। ପ୍ରଥମ ଅଧ୍ୟାୟ ରହିଛି ସଂଖ୍ୟାମାନଙ୍କୁ ଜାଣିବା। ଏହି ଅଧ୍ୟାୟରେ ଆମେ ସବୁ ସଂଖ୍ୟାମାନଙ୍କର ଉପସ୍ଥିତି, ସଂଖ୍ୟାମାନଙ୍କୁ ଗଣିବା ଏବଂ 1, 10, 100, 1000 ଏହିପରି ଭାବରେ ସଂଖ୍ୟାମାନଙ୍କୁ ଚିହ୍ନିବା। ମନେକର ଯେଉଁ ଆମେ ବ୍ୟାଙ୍କକୁ ଯାଉଛନ୍ତି, ଖାତା କିଛି ପଇସା ଜମା କରୁଛନ୍ତି, କେତେ ପଇସା ଜମା କରୁଛନ୍ତି, କ'ଣ କରୁଛନ୍ତି, ପଇସାର ମୂଲ୍ୟ କେତେ ଏବଂ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ପରବର୍ତ୍ତୀ ସଂଖ୍ୟା କେତେ, ଇତ୍ୟାଦି ଇତ୍ୟାଦି ବିଷୟରେ ଜାଣିବା। ମୁଁ ଏହାକୁ ବହୁତ ଭଲ ଭାବରେ ଡିସ୍କ୍ରାଇବ୍ କରିବି ଆମର ଅଧ୍ୟାୟ ଷ୍ଟାର୍ଟ କଲା ପରେ। ଦ୍ୱିତୀୟ ଅଧ୍ୟାୟ ରହିଛି ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା। ଏହି ବିଷୟରେ ଆମେ ଜାଣିବା କି ସଂଖ୍ୟାର ଗସାଗୁ କେତେ, ଲସାଗୁ କେତେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଶିଖିବାକୁ ପାଇବା, ଯେଉଁଟା କି ଆମେ ପରବର୍ତ୍ତୀ ଅଧ୍ୟାୟ ପରେ ମଧ୍ୟ ତାକୁ ୟୁଜ୍ କରିପାରିବା ଉପର ଶ୍ରେଣୀରେ। ଜ୍ୟାମିତିର ମୌଳିକ ଧାରଣା, ରେଖାଖଣ୍ଡ, ବିନ୍ଦୁ, ସରଳ ରେଖା କ'ଣ, ବୃତ୍ତ କ'ଣ, କୋଣ କ'ଣ, ଏଇ ବିଷୟରେ ଆମେ ବହୁତ ସାରା ଜିନିଷ ଜାଣିବାକୁ ପାଇବା। ସ୍ୱାଭାବିକ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟା ମାନେ ହେଉଛି କି ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାରେ ଆମେ ବହୁତ ଜିନିଷ ଜାଣିବା, ଭଗ୍ନ ସଂଖ୍ୟା କ'ଣ, ଦଶମିକ ପରେ କେତେଟା ସଂଖ୍ୟା ଲେଖିପାରିବା, ଗୋଟେ ସଂଖ୍ୟାର ଦଶମିକ କେମିତି କାଢ଼ିପାରିବା, ଏଇ ବିଷୟରେ ବହୁତ ଜିନିଷ ଆମେ ଜାଣିବାକୁ ପାଇବା। ଭଗ୍ନ ସଂଖ୍ୟା କ'ଣ, ବିଭକ୍ତକ, 1 ବିଭକ୍ତକ 2, 3 ବିଭକ୍ତକ 4, ଏଇଗୁଡ଼ାକ ହେଉଛି ସବୁ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାରେ ଆମେ ତାର ଗସାଗୁ କେତେ, ଲସାଗୁ କେତେ, ତାର ମିଶାଣ କେତେ, ଫେଡ଼ାଣ କେତେ, ଏଇ ବିଷୟରେ ସବୁ ଜାଣିବା। ଦଶମିକ ସଂଖ୍ୟା ଯାହା ଆମେ କଥା ହେଇଥିଲେ ସ୍ୱାଭାବିକ ସଂଖ୍ୟାରେ, ଦଶମିକ ସଂଖ୍ୟା ହେଉଛି ମଧ୍ୟ ସମାନ, ଆମେ 1.2, 3.5, 5.67 ଏଗୁଡ଼ା ହେଉଛି ସବୁ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା କିପରି କାଢ଼ିବା, ଗୋଟେ ସଂଖ୍ୟାର ଦଶମିକ କିପରି ବାହାରିବ, ଗୋଟେ ସଂଖ୍ୟାର ଆଭରେଜ କେମିତି ବାହାରିବ, ଏଇ ବିଷୟରେ ଆମେ ବହୁତ ଜିନିଷ ଜାଣିବା ଦଶମିକ ସଂଖ୍ୟାରେ। ବ୍ୟବସାୟିକ ଗଣିତ କ'ଣ, ମନେ କରାଯାଉ ଆମେ ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, କେତେ ପରସେଣ୍ଟ ଲୋନ୍ ନେଇଛନ୍ତି, ଏଇ ବିଷୟରେ ଆମେ ସବୁ ଶୁଣିଥିବା, ଏହା ହେଉଛି ବ୍ୟବସାୟିକ ଗଣିତ। ମନେ କରାଯାଉ ମୁଁ ରାମ ଠାରୁ 5 ଟଙ୍କା ଧାର ନେଇଥିଲି, ରାମ ମୋତେ ରାମକୁ 10 ଦିନ ପରେ ଫେରେଇବି, ତ କେତେ ଟଙ୍କା ସୁଧରେ ଫେରେଇବି, ଏଇସବୁ ବିଷୟରେ ଜାଣିଲେ ଜାଣିପାରିବା ଆମେ ବ୍ୟବସାୟିକ ଗଣିତରେ। ପୂର୍ଣ୍ଣ ସଂଖ୍ୟା କ'ଣ, ଯେଉଁଟାର ଦଶମିକ ନଥାଏ ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାଟା କିପରି କଢ଼ାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟାର ମୌଳିକ ଧାରଣା କ'ଣ, ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ରୁଲ୍ସ ରେଗୁଲେସନ୍ କ'ଣ, କିପରି ଆମେ ପୂର୍ଣ୍ଣ ସଂଖ୍ୟାକୁ ୟୁଜ୍ କରିପାରିବା, ସେଇ ବିଷୟରେ ଆମେ ବହୁତ ଜିନିଷ ଜାଣିପାରିବା। ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି କ'ଣ, ସମସ୍ତେ 2D ଜାଣିଥିବ, 3D ଜାଣିଥିବ, 2D ଜିନିଷ ହେଉଛି ସମତଳ। ସମତଳ ମାନେ ଗୋଟିଏ ଫ୍ଲୋର ଉପରେ ହଉ, ଗୋଟେ ଚଟାଣ ଉପରେ ହଉ, ଆମେ ଯାହା ବି କିଛି ଆଙ୍କିଦେବା ସେଇଟା ହେଉଛି ସମତଳ ଉପରେ କିଛି ବି ଜିନିଷ ରଖିଦେଲେ ସେଇଟାକୁ କୁହାଯାଏ ସମତଳ ଉପସ୍ଥିତ ଜ୍ୟାମିତିକ ଆକୃତି। ଅର୍ଥାତ୍ କ'ଣ, ଗୋଟେ ସମତଳ ଉପରେ ଆପଣ ଆୟତ କ୍ଷେତ୍ର କାଟିବା, ଆୟତ କ୍ଷେତ୍ର ମାନେ ଚାରି ବାହ୍ୟର ସମଷ୍ଟି, ତାହା ଅର୍ଥ ହେଉଛି ସମତଳ ଉପରେ ଯେକୌଣସି ଗୋଟେ ଜିନିଷ କି ଆକୃତି ଆମେ ପୁରା ପୂର୍ଣ୍ଣ ଭାବରେ ଆଙ୍କିଲେ ସେଇଟାକୁ କୁହାଯାଏ ସମତଳ ଉପସ୍ଥିତ ଜ୍ୟାମିତିକ ଆକୃତି ବା 2D ଫିଗର୍ସ। ବ୍ୟବସାୟିକ ସରି ବୀଜଗଣିତ ସହିତ ପରିଚିତ, ବୀଜଗଣିତ କ'ଣ, ଆମର ଗୋଟେ ସଂଖ୍ୟା ନେବା 2x+3, ଏଇଗୁଡ଼ା ହେଉଛି ବୀଜ ସମୀକରଣ। ଗୋଟେ ସମୀକରଣ ଆମକୁ ଦିଆଯାଇଥିବ, ତାକୁ ଆମେ ସେଥିରୁ ଆମେ ଗୋଟେ ମୂଲ୍ୟ ନିର୍ଣ୍ଣୟ କରିବା, 2x+3 = 0, ସେଇଥିରୁ ଏକ୍ସ ର ମୂଲ୍ୟ କାଢ଼ିବା। ଏକ୍ସଟା ହେଉଛି ଆମକୁ ଜଣା ନାହିଁ, ତାହେଲେ ଏକ୍ସ ର ମୂଲ୍ୟ କେତେ ହେଲେ LHS = RHS ସମାନ ହବ। LHS ମାନେ ବାଁ ପଟ, RHS ମାନେ ଡାହାଣ ପଟ, ହେଲା। ଏଇ ବିଷୟରେ ବହୁତ ଜିନିଷ ଆମେ ପଢ଼ିବା ପରବର୍ତ୍ତୀ ଅଧ୍ୟାୟରେ। ପରିମିତି କ'ଣ, ଗୋଟେ ଆୟତ କ୍ଷେତ୍ର ଜାଣିଥିବା, ବର୍ଗ କ୍ଷେତ୍ର ଜାଣିଥିବା, ବୃତ୍ତ ଜାଣିଥିବା, ଏଇମାନଙ୍କର କ୍ଷେତ୍ରଫଳ କେତେ, ପରିସୀମା କେତେ, ଏଇସବୁ ବିଷୟରେ ଆମେ ପରିମିତିରେ ଅଧିକ କିଛି ଜାଣିବାକୁ ପାଇବା। ତଥ୍ୟ ପରିଚାଳନା ଓ ସଂରଚନା, ତଥ୍ୟ ପରିଚାଳନା ସଂରଚନା କ'ଣ, ମନେ କରାଯାଉ ଗୋଟେ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି, ମନେକର 50 ଜଣ ପିଲା ଅଛନ୍ତି, 50 ଜଣଙ୍କୁ ଆମେ କିଛି କିଛି କାମ ଦେବା, ସେଇ ଜିନିଷ ଗୁଡ଼ାକୁ ଆମେ ଗୋଟେ ଟେବୁଲାର ଫର୍ମାଟରେ ରଖିବା, ଗୋଟେ ଟେବୁଲରେ ବନେଇକି ସେଇ ଜିନିଷ ଗୁଡ଼ାକ କିଏ କେତେ ଘଣ୍ଟା କାମ କଲା,
କିଏ କ'ଣ ପଢ଼ିଲା, କିଏ କେତେ ମାର୍କ ରଖିଲା, ସବୁ ଜିନିଷ ଗୁଡ଼ିକ ଗୋଟେ ସୂଚୀପତ୍ରରେ କ୍ରମାନ୍ୱୟରେ ରଖିପାରିବା, ସେଇଆ ହେଉଛି ତଥ୍ୟ ପରିଚାଳନା। ତାପରେ ଶେଷରେ ଆମେ ଦେଖିପାରିବା ଏଇ ପିଲା ଏତିକି କାମ କଲା, ରାମ ଏତିକି କାମ କଲା। ଏହା ହେଉଛି ତଥ୍ୟ ପରିଚାଳନା ଓ ସଂରଚନା। ଏବଂ ରୁଟିନ, ମନେକର ଆମେ ଗୋଟେ ସପ୍ତାହର ରୁଟିନ କରୁଛନ୍ତି, ଆଜି ଗଣିତ ପଢ଼ିବା, ଆଉ ଘଣ୍ଟେ ପରେ ସାହିତ୍ୟ ପଢ଼ିବା, ଆଉ ଗୋଟେ ଘଣ୍ଟେ ପରେ ବିଜ୍ଞାନ ପଢ଼ିବା, ଏହାକୁ ସବୁ କୁହାଯାଏ ତଥ୍ୟ ପରିଚାଳନା। ଜ୍ୟାମିତିର ଅଙ୍କନ, ଏହା ହେଉଛି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଏଇଥିରେ ଆମେ ବହୁତ ଜିନିଷ ଅଙ୍କନ କରିବା, ଆୟତକ୍ଷେତ୍ର କିପରି କରାଯାଏ, ବର୍ଗକ୍ଷେତ୍ର କିପରି କରାଯାଏ, ବୃତ୍ତ କିପରି କରାଯାଏ, ଆମେ ନିଜେ ଅଙ୍କନ କରିପାରିବା। ଏବଂ ତାପରେ ସେଇଥିରୁ ଆମେ ପରିସୀମା ନିର୍ଣ୍ଣୟ କରିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ବହୁତ ଜିନିଷ ଏଇ ବିଷୟରେ ଆମେ ଶିଖିବାକୁ ପାଇବା। ଏହା ହେଉଛି ଆମର ଟୋଟାଲ ସୂଚୀପତ୍ର ଷଷ୍ଠ ଶ୍ରେଣୀର। ଏଇଥିରେ ଏହାକୁ ସବୁ ମୁଁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରିବି ନେକ୍ସଟ ଚାପ୍ଟର ପରଠାରୁ। କିଛି ବି ଡାଉଟ୍ ହେଲେ ତମେ କ୍ୱେଶ୍ଚିନ୍ ପଚାର, ଆମେ ସବୁ ଜିନିଷର ଅଭ୍ୟାସ କରିବା, ସବୁ ଗଣିତକୁ ପ୍ରାକ୍ଟିସ୍ କରିବା ଧୀରେ ଧୀରେ। ମୋତେ ଲାଗୁଛି ଏତିକି ଜିନିଷ ପଢ଼ିଲା ପରେ ଆପଣ ଯେକୌଣସି କ୍ୱେଶ୍ଚିନ୍ ପଡ଼ିବ ପରୀକ୍ଷାରେ ସବୁଥିରେ ଆନ୍ସର୍ ଦେଇପାରିବେ। ଧନ୍ୟବାଦ।